ଜୟ ମା ରାମଚଣ୍ଡୀ, ଜୟ ଗୁରୁଦେବ ବୃହସ୍ପତି ଦାଦା। ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଲା ପରେ ତ ମୋର ଖୁସିର ସୀମା ବହୁତ ବଢ଼ିଯାଇଛି ଏବଂ ତା ଭିତରେ ସମୟ ଏବେ ବହୁତ ସ୍ୱଳ୍ପ ହୋଇଯାଇଛି। କାମରେ ବହୁତ ବ୍ୟସ୍ତ ରହିବାକୁ ପଡ଼ୁଛି, ବହୁତ ଗୁଡ଼ିଏ କାର୍ଯ୍ୟଭାର ବି ମୋ ଉପରେ ବଢ଼ିଯାଇଛି ଏବଂ ମୁଁ ବହୁତ ଖୁସି। ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିବି କେବେ ଭାବିନଥିଲି। କ'ଣ ରହିଛି ଆଗକୁ ଲକ୍ଷ୍ୟ, କ'ଣ ରହିଛି? ଏବଂ ଆପଣ ପ୍ରାୟ ଦେଖାଯାଏ ଯେ ସୋସିଆଲ ୱାର୍କ ବହୁତ ଭଲ କରନ୍ତି, କ'ଣ ସେଇ ଦିଗରେ କ'ଣ ଅଛି? ଆଗକୁ ବହୁତ ବଡ଼ ଲକ୍ଷ୍ୟ ଅଛି, ଯାହା ଆପଣ 2-4 ମାସ ଭିତରେ ଜାଣିବାକୁ ପାଇବେ। ଗୋଟେ ସୋନପୁର ଜିଲ୍ଲାର ଝିଅ ଏଇ ଜାଗାରେ ପହଞ୍ଚିବ, ଆମେ କାଲି ତାର ଇଣ୍ଟରଭ୍ୟୁ ନେଇଥିଲୁ, ତ ସେଇଟା ଆପଣମାନଙ୍କୁ ବି ଗର୍ବ ଲାଗିବ। ବଟ୍ ସସ୍ପେନ୍ସ ଅଛି, ବଟ୍ ବହୁତ ବଡ଼ ଆଚିଭମେଣ୍ଟ ଅଛି ଆଗକୁ, ଯାହା ପାଇଁ ମୋ ନାଁ ନମିନେଟ୍ ହେଇସାରିଛି। ତ ସେଇଟା ମୁଁ ଆପଣଙ୍କୁ ସରପ୍ରାଇଜରେ ରଖିଛି। ଆପଣ ଯେଉଁ ଜାଗାରେ ଅଛନ୍ତି, କାହା ପାଇଁ ସେ ଜାଗାରେ ପହଞ୍ଚୁଛନ୍ତି? ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିଛି, 2 ଜଣ ସେମାନେ ହେଉଛନ୍ତି ପ୍ରଶାସନିକ ଅଧିକାରୀ, ଯେଉଁମାନେ ମୋତେ ପ୍ରଶାସନିକ ଦିଗରେ ଆସିବା ପାଇଁ ଇନ୍ସପାରେସନ୍ ଦେଇଥିଲେ, ମୋ ହାତ ଧରି ଚଲେଇଥିଲେ। ସେମାନେ 2ଟା କପୁଲ IAS ଅଛନ୍ତି। ତ ତା ସାଙ୍ଗେ ସାଙ୍ଗେ ମୋ ବାପାଙ୍କର ମାନେ ଇନ୍ସପାରେସନ୍ ସବୁଠାରୁ ଶ୍ରେଷ୍ଠ ରହିବ। ବାପାଙ୍କର ମୋଟିଭେସନ୍ ମୋତେ ସବୁଠାରୁ ଶ୍ରେଷ୍ଠ ରହିବ। ମା ତ କୁହନ୍ତି, କିନ୍ତୁ ମାଆଙ୍କ ଠାରୁ ବାପାଙ୍କର ଇନ୍ସପାରେସନ୍ ବହୁତ ଶ୍ରେଷ୍ଠ ରହିବ। ତା ସାଙ୍ଗରେ ଏବେ ମୋର ମାନେ ଭଲ ମାନେ ବନ୍ଧୁ, ଭଲ ରିଲେସନ୍ ମୋ ସାଙ୍ଗରେ ଅଛନ୍ତି ପୂର୍ବତନ ବିଚାରପତି ଧନୁଧର ସେନାପତି। ତାଙ୍କର ବି ଇନ୍ସପାରେସନ୍ ମୋର ଡକ୍ଟରେଟ୍ ଦିଗରେ। ମୁଁ ମଝିରେ ଏଇଟା ପାଇବା ଆଗରୁ ଟିକେ ଡିମୋରାଲାଇଜ୍ ହେଇଯାଇଥିଲି, ବହୁତ ଲୋକଙ୍କର ଟାହି ଟାପରାରେ ମୁଁ ଭାଙ୍ଗି ପଡ଼ିଥିଲି ଏବଂ ଏଥିରୁ ଲକ୍ଷ୍ୟଭ୍ରଷ୍ଟ ହେଲା ଗଲାବେଳକୁ ସିଏ ମୋତେ ରକ୍ଷା କରିଥିଲେ। ମୋ ଫ୍ୟାମିଲି, ସେନାପତି ବାବୁ ସମସ୍ତେ ମୋତେ ରିକ୍ୟୁବ୍ କରିଥିଲେ ଏବଂ ସେଇ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ମୋତେ ପଜିଟିଭନେସ୍ ଆଣି ଆଜି ମୁଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛି। ତ ମୁଁ ଗୋଟେ କଥା କହିବି ଯେ କାହାର ବି ଡିମୋରାଲାଇଜେସନ୍ରେ କେବେ ନିଜ ଲକ୍ଷ୍ୟ ପଥରୁ ହଟିବନି, ତ ନିଜ କର୍ତ୍ତବ୍ୟ ନିଜେ କରିଚାଳିବ। ବହୁତ ଖୁସି ଅଛୁ, କିନ୍ତୁ ଯେଉଁ ଜାଗାରେ ପହଞ୍ଚିବା କଥା ସେ କିଛି ସେଇ ଜାଗା ପର୍ଯ୍ୟନ୍ତ ପହଞ୍ଚି ନାହିଁ, ଆହୁରି ବହୁତ ବାଟ ଚାଲିବାର ଅଛି। Miles to go before you sleep. ଆପଣ ଜଣେ ପୂର୍ବତନ ବିଚାରପତି, ଯିଏ ଚାହାନ୍ତି ବାପା ଯେଉଁ ଲାଇନରେ ଥାଉ ପିଲାମାନେ ସେଇ ଲାଇନରେ, ଆପଣ ଜଣେ ପୂର୍ବତନ ବିଚାରପତି, ତାଙ୍କୁ ବି ସେଇ ଲାଇନରେ? ନା, ମୁଁ କେତେବେଳେ ତାକୁ ପ୍ରୋହିବିଟ୍ କରିନି, ମନା କରିନି। ଯେହେତୁ ତାର ଇଣ୍ଟରେଷ୍ଟ ଥିଲା ସୋସିଆଲ ସର୍ଭିସ୍ କରିବା ପାଇଁ, ଆରମ୍ଭରୁ ଛୋଟବେଳୁ ତାର ସୋସିଆଲ ସର୍ଭିସ୍, ଅନ୍ୟକୁ ସାହାଯ୍ୟ କରିବା ଯେଉଁ ତା ଥିଲା, ସେ ଉପରେ ବିଶ୍ୱାସ କରୁଥିଲି ମୁଁ। ମୁଁ କେବେ ତାକୁ ଚାହିଁନଥିଲି ଯେ ସେ ମୋ ପରି ବିଚାରପତି ହେଉ କି ଓକିଲାତି କରୁ, ଏସବୁ ମୁଁ ଚାହୁଁନଥିଲି। ଝିଅ ଯଦି ଭଲ ପାଠ ପଢ଼େ, ଆଗକୁ ଭଲ କାମ କରେ, ତାକୁ ପାଠ ପଢ଼ିବା ପାଇଁ ଆମେରିକା ଛାଡ଼ିବେ? ଆମେରିକାରୁ ଅଫର୍ ଆସିଛି, କିନ୍ତୁ ତା ମାଆ ଟିକେ ମନା କରୁଛନ୍ତି। ଗୋଟିଏ ଝିଅ, ଆମେ ଟିକେ ଛାଡ଼ିବା ପ୍ରସ୍ତୁତ ନୁହଁ। ଓଡ଼ିଶା ପାଇଁ ସେ କାମ କରିବ, ଓଡ଼ିଶା ପାଇଁ ଆହୁରି ଗୌରବ ଆଣିବ, ସେଇଟା ଆମେ ଚାହୁଁଛୁ। ଆମେ ଓଡ଼ିଶା ପାଇଁ କାମ କରୁ। ସେ ମା ହିସାବରେ ବହୁତ ଖୁସି। ସେ ଗୋଟେ ମାସରେ 3-3ଟା ଡକ୍ଟରେଟ୍ ଆୱାର୍ଡ଼ ପାଇଛି ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ୱାଶିଂଟନ୍ ୟୁନିଭର୍ସିଟିରୁ, ଡିଜିଟାଲ ୟୁନିଭର୍ସିଟିରୁ ମଧ୍ୟ ସେ ଗୋଟେ ଡକ୍ଟରେଟ୍ ପାଇଛି। ସେଥିପାଇଁ ବହୁତ ଗୌରବ। ସମସ୍ତେ କୁହନ୍ତି ଝିଅ ଜନ୍ମ ପର ଘରକୁ ଏନ୍ତୁଡ଼ିଶାଳକୁ, କିନ୍ତୁ ଝିଅ ଆଜି ଯେଉଁ ଜାଗାରେ ପହଞ୍ଚିଲେଣି, ଆପଣ କହିପାରିବେ କି ଝିଅମାନଙ୍କ ପାଇଁ ଗୋଟେ ଉଦାହରଣ ଆପଣଙ୍କ ଝିଅ? ନିଶ୍ଚିତ ଭାବରେ ଝିଅମାନଙ୍କ ପାଇଁ ସେ ଗୋଟେ ଆଜି ଉଦାହରଣ ପାଲଟି ଯାଇଛି। ଆଉ ଏଇ କାର୍ଯ୍ୟକୁ ଦେଖିକି ସମସ୍ତ ଯେଉଁ ନାରୀ ଜାତି ଅଛନ୍ତି, ସେମାନେ ବାପା ମା ହିସାବରେ ହୁଅନ୍ତୁ ବା ଅନ୍ୟାନ୍ୟ ଭଉଣୀ ଯେଉଁମାନେ ଅଛନ୍ତି, ସେମାନେ ଏହାକୁ ଗୋଟେ ପ୍ରେରଣାର ଉତ୍ସ ବୋଲି ଭାବିବା କଥା ଏବଂ ଏହା ଦ୍ୱାରା ପ୍ରେରିତ ହେବା କଥା। ମୁଁ ତ ଧନୁର୍ଧର ସେନାପତି ମୋ ନାଁ, ମୁଁ ରିଟାୟାର୍ଡ଼ DC ଜଜ୍, ଏଇ ଏପ୍ରିଲ ମାସରେ ରିଟାୟାର କରିଛି ଏବଂ ବହୁତ ଅଳ୍ପ ଦିନ ହେଲା ମୁଁ ଏଇ ପରିବାର ସାଙ୍ଗରେ ନିବିଡ଼ ଭାବରେ ମିଶିଛି, ତାଙ୍କର ଶୁଭାକାଂକ୍ଷୀ ଏବଂ ସେମାନେ ବି ମୋର ଅଦ୍ଭୁତ ଖ୍ୟାଲ ରଖୁଛନ୍ତି। ମୁଁ ଏଇ ଯେଉଁ 6-7 ମାସ ମିଶିବା ଭିତରେ ମୁଁ ଦେଖିଲି ଯେ ଏଇ ଯେଉଁ ଆମର ନିବେଦିତା ରଥ, ତାଙ୍କର ପରିଶ୍ରମକୁ ମୁଁ ଆଉ ସାଲ୍ୟୁଟ୍ କରୁଛି। ରାତି ଦିନ ଯିଏ ପରିଶ୍ରମ କରିପାରନ୍ତି, ଇଣ୍ଡୋନେସିଆର ଗଭର୍ଣ୍ଣମେଣ୍ଟର ଯେଉଁ କାମ କରୁଥିଲେ ମିଡ଼ିଏସନ୍ ୱାର୍କ, ରାତି ଯାକ କରନ୍ତି, ଲ୍ୟାପଟପ୍ରେ କାମ କରନ୍ତି, ଆଉ ଦିନ ଯାକ ଅଫିସ୍ କାମ, ଶୁଅନ୍ତିନି। ମୁଁ ଦେଖିବା ପ୍ରାୟ ଦିନ ମାସେ 2 ମାସ ଶୋଇନଥିଲେ ମଝିରେ। ଏଇ ଜିନିଷଟା ମୁଁ ସାଲ୍ୟୁଟ୍ କରେ। ଆଉ ଥରେ ଭାବେ ଯେ ସିଏ ରାମଚଣ୍ଡୀ ଜଣେ ଦେବୀ ଅଛନ୍ତି, ପ୍ରତ୍ୟକ୍ଷ ଦେବୀ ସୋନପୁରରେ, ତାଙ୍କର ଭକ୍ତା ସିଏ, ଏବଂ ମୁଁ ଭାବେ ସେ ମା ରାମଚଣ୍ଡୀଙ୍କର କରୁଣାରୁ ବୋଧେ ଏସବୁ ହେଇପାରିଛି। ଆଉ ପଛରେ ଦେଖିଲି ଯେ ତାଙ୍କ ବାପା ମାଆଙ୍କର ବି ଆଶୀର୍ବାଦ ପ୍ରବଳ ତାଙ୍କ ଉପରେ। ଏବଂ ମୁଁ ଏବେ ମିଶିଲା ଦିନଠୁ ମୁଁ ବି ଟିକେ ଗାଇଡ଼ କରୁଛି ତାଙ୍କୁ, ଏବଂ ମୁଁ ଭାବୁଛି ଯେ ସେ ଶୀର୍ଷର ଚରମ ସୀମାରେ ପହଞ୍ଚିବେ, ତାଙ୍କର ସେ ଦକ୍ଷତା।